ଏରା କରେ କରେ ଗଡ଼ିଶ ଶୋଇଥିବେ ସବୁ। ଏ ଖାଲି ଛୁଆ ଗୁରା ଆସୁଛନ୍ତି ଖାଲି। ଏଇଟା ଦେଖ ଏଇଟା ଗୋଟେ ଏତେ ପାଣିରେ ରହିବେ କି? ଏଇ ଦେଖ ଉହୁ ଚାଟାଇଲା ହାତ ଖାଲି ଯାହା ହେଲେ ଆମର ଦେଇଛି ଗୋଟେ ଦେଇଦବ କାମ ଫତେ। ହଁ ଭଜା ଭଜା ମୁଁ ମୋବାଇଲରେ ରେକର୍ଡିଂ କରୁଛି। ମଲା ଚିକ ଆସୁନି ଚେଙ୍ଗ ଛୁଆ ଚେଙ୍ଗ ଛୁଆ ଆକୁ ଧରିବା ଭାଇ ମହା ମୁସ୍କିଲ। ଚେଙ୍ଗ ଛୁଆ ଭାରି ମୁସ୍କିଲ ରେ ବାବା। ଗଲା ଗଲା ପଡ଼ିବ ପଡ଼ିବ ନିହାତି ପଡ଼ିବ ଆଜି। ମଲା ବସେଇଛ ଏମିତି ଏ ମଲା ଅଛି ବସେଇନ ଆଉ ସେଠିକି ଗଲେ ହୁଅନ୍ତା। ଦେଖ ତମ ମାର୍କେଟିଂ ତମର ହଉଛି। ପଡ଼ିବ ପଡ଼ିବ ଆଉ ଟିକେ ବର୍ଷା ହେଲେ ହବ ନା। ଆଉ ପାଣି ତ ନହେଲେ ଏଇଠି ବସେଇଥିଲେ ହେଲେ ହେଇଥାନ୍ତା। ପାଣି ତମର ତ ଅଧା ଏପଟୁ ପଳେଇ ଯାଉଛି। ଦେଖ ଏଇଟା ମାଛ ସବୁତକ ପାଣି ଏଇଠିକି ଆଉଛି। ହେଇରା ଦେଖ କରରେ ତମର ପଳେଇ ଆଇଲେଣି ପୁରା ମାଛ। ହେଇଟା ଦେଖ ଆଇଲା ଗୋଟେ। ଏଇଟା ଅଳପ ପାଣି ଏଇଠି ଅଛି। ଏଇଟା ଦେଖ କେତେ ପାଖରେ ବସେଇ ଦବ କାମ ଫତେ।